ଆମେ ଓଡ଼ିଆମାନେ ଚମତ୍କାର ଭାବରେ ଗଢ଼ି ଜାଣୁ, ଚମତ୍କାର ଭାବରେ ଆମେ କୋଣାର୍କ ଗଢ଼ିଦେଲୁ, ଆମେ ଚମତ୍କାର ଭାବରେ ବହୁତ ମନ୍ଦିର ଗଢ଼ି ଦେଇଛୁ, ଚମତ୍କାର ଭାବରେ କବିତା ଲେଖିଛୁ, ଗପ ଲେଖିଛୁ, କିନ୍ତୁ ଆମେ ତାକୁ ସଂରକ୍ଷଣ କରିପାରିନୁ। ସିନେମାକୁ ନିଜ ଜୀବନର ଅନେକ ସମୟ ଦେବା ସହିତ ଆଗାମୀ ପିଢ଼ି ପାଇଁ କିଛି ସାହିତ୍ୟ ରଖିବାର ଇଚ୍ଛା ଶକ୍ତି ଥିବା ଜଣେ ବ୍ୟକ୍ତିତ୍ୱ, ସିନେମା କେମିତି ତିଆରି ହେଉଥିଲା ଏବଂ ଆମ ପୁରୁଣା ସିନେମାର କାହାଣୀ କ'ଣ ଥିଲା, ରୂପରେଖ କ'ଣ ଥିଲା, ଅଭିନୟର ଧାରା କ'ଣ ଥିଲା। ଯେହେତୁ ଦର୍ଶକମାନଙ୍କ ରୁଚି ଅନୁସାରେ ସିନେମା ବଦଳେ, ଦର୍ଶକମାନଙ୍କ ରୁଚି ବଦଳେ, କିନ୍ତୁ ରୁଚି ବଦଳିବା ଭିତରେ ଯେଉଁ ମୂଳ ମଞ୍ଚଟି କାହାଣୀ କହିବାର ବା କାହାଣୀ ଦେଖାଇବାର ଯେଉଁ ପ୍ରକ୍ରିୟାଟି ତାକୁ ବଦଳେ ନାହିଁ। ଆଜିର ଅତିଥି ବରିଷ୍ଠ ସିନେ ସମୀକ୍ଷକ ତଥା ସିନେ ଗବେଷକ ସୂର୍ଯ୍ୟ ଦେଓ। ଦେଖନ୍ତୁ ନଭେମ୍ବର 7 ତାରିଖ ମଙ୍ଗଳବାର ସକାଳ 8:30। Presenting sponsor Handcrafting Blessings since 1936 Kimji। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।